ଯେତେବେଳେ ଆମେ ଗାଁରେ ଦେଖୁଥିଲେ ଲୋକ ଯେତେବେଳେ ଲୁଡ଼ୁ ହଉ କି ତାସ୍ ହଉ ସବୁ ହାତରେ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ପୁଅ ପିଲା ଯାକ ଅଛନ୍ତି ସମସ୍ତେ ଏଠି ମୋବାଇଲରେ ଲୁଡ଼ୁ ଖେଳୁଛନ୍ତି। ଲୁଡ଼ୁ ପଟିରେ ଲୁଡ଼ୁ ଆମେ ଖେଳିବା ନ, ଲୁଡ଼ୁ ପଟି ଦେଖିଥିବ ତ ଗାଁ ମାନେ। ଏବେ କେ ଟିକେ ବସ କଥା ହେମା, ମୁଁ କହୁଥିଲି ସବୁ ଗାଁରେ ପଢୁଛ କି କେନ୍ତା କାଣା କେନ ପଢୁଛ ସବୁ? ଗାଁରେ 5 କ୍ଲାସ ତ ଅଛି, ଆମେ ବାହାରେ ଯାଇ ହଷ୍ଟେଲରେ ରହି ଗାଁ ବାହାରେ ପଢୁଛ। ତମେ କେତେ କ୍ଲାସ ପଢୁଛ? 10। ତମେ 10 ପଢୁଛ, କେନ ପଢୁଛ? ମନାଉତି ସମ୍ବଲପୁର ଟାଉନ ରେ ପଢୁଛ। ଗାଁରେ ପଢବାର ଲାଗି ଇଚ୍ଛା ନାଇଁ? ନ ଗାଁରେ ପଢବାର ଲାଗି ଇଚ୍ଛା ଅଛି, ହେଲେ ଏଇଠି 5 କ୍ଲାସ ତ ଅଛି। 5 କ୍ଲାସ ତ ଅଛି। ଆଉ ଏବେ ଅନଲାଇନ କ୍ଲାସ ତ ହଉଥିବା ତମର? ଅନଲାଇନ କା ଏଇଠି ନେଟୱର୍କ ନାହିଁ, 3-4 କିଲୋମିଟର ଗଲେ ଯାଇ ନେଟୱର୍କ ଆସେ। ସମସ୍ତେ ତମେ ତମେ କେନ ପଢୁଛ? ତମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢୁଛ। ତ ମାନେ ଗାଁରେ କାଣ ଅସୁବିଧା? ନେଟୱାର୍କର ଯେନ୍ ଅସୁବିଧା କହୁଛ, ମାନେ ନେଟୱାର୍କ କେନ୍ କେନ୍ ଜାଗାରେ ଆସି କି ମାନେ ପୁରା ଗାଁ ସାରା ନାଇଁ ଆସେ? ଗାଁ ସାରା ନାଇଁ, ଗାଁରୁ ବାହାରକେ ଗଲେ 3 କିଲୋମିଟର ଗଲେ ଯାଇକି ଆସି। ତ ଏତେଲାଗି ବସିକି ଲୁଡ଼ୁ ଖେଳୁଛ? ଆଚ୍ଛା, ଯଦି ଅନଲାଇନ କ୍ଲାସ ତ ହଉଥିବା, କେତେବେଳେ କେତେ କେତେ ଘଣ୍ଟା ହଉଛି ଦିନକୁ? ଦିନକୁ ସକାଳୁ 8:30 8:30 ତକ ଆସି, ଆଉ ବେଳୁ ଗୋଟେ 4-6, ମାନେ ଦିନକୁ ଘଣ୍ଟେ ଲେଖା ଅନଲାଇନ କ୍ଲାସ ହଉଛି। ଅନଲାଇନ କ୍ଲାସରେ ଜଏନ କରିପାରସ କି ନାଇଁ କରିପାର? କେବେ କେବେ ଆସି ବାହାରକେ ଗଲେ ଗାଁରୁ। ଗାଁରୁ କେତେ କିଲୋମିଟର ବାହାରକେ ଯିବା ପଡ଼ୁଛି? 2-3 କିଲୋମିଟର। କୌଣସି ବି ନେଟୱାର୍କ ନାହିଁ ଆସେ? ନାହିଁ, କୌଣସି କମ୍ପାନୀର ନେଟୱାର୍କ ନାହିଁ ଆସେ? ଆସେ। ଭାଇ ତମେ କେନ ପଢୁଛ? କିସାବାଲି। ସମସ୍ତଙ୍କର ପାଖେ ସମସ୍ତଙ୍କର ହାତରେ ତ ସ୍ମାର୍ଟଫୋନ୍ ଅଛେ, କିନ୍ତୁ ନେଟୱାର୍କ ନାହିଁ? କଲେଜ କି ହଷ୍ଟେଲ କେ ମୋବାଇଲ ହେଲ? ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ ରଖିଛନ୍ତି ପିଲା, ଗେମ୍ ଖେଳୁଛନ୍ତି, କିନ୍ତୁ ସବୁଠାରୁ ବଡ଼ ଯାହା ଆବଶ୍ୟକତା ରହିଛି ନେଟୱାର୍କର ଆବଶ୍ୟକତା, ତାହା ନାହିଁ। କାହିଁକି ନା ଏ ଗାଁରେ ଯଦି ପିଲାଟିଏ ଯଦି ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହିଁବ, ସିଧାସଳଖ ଭାବରେ ଏଠୁ ପାଖାପାଖି 3-4 କିଲୋମିଟର ଗାଁ ବାହାରକୁ ଯିବାକୁ ପଡ଼ିବ, ଆଉ ସେଇଠି ପାଠ ପଢ଼ିବ। ଆଉ ଯଦି ଗାଁ ଭିତରେ ବସିବ ତାହେଲେ ସେ ଗେମ୍ ଖେଳିବ। ଇଏ ହେଉଛି ଅନଲାଇନ୍ ପାଠପଢ଼ାର ବାସ୍ତବ ଚିତ୍ର। ଆମେ ଯେତେବେଳେ କୋଭିଡ଼ ହେଇଥିଲା ସେଇ ସମୟରେ କୁହାଯାଉଥିଲା କି ଅନଲାଇନ୍ରେ ପାଠ ପଢ଼ିବାର ବ୍ୟବସ୍ଥା କରାଯାଉ, କିନ୍ତୁ ସେଇ ସମୟରେ ବି ସେଇ ଅବସ୍ଥା କି ପିଲା ଯେତେବେଳେ ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା କରାଗଲା କିନ୍ତୁ ପିଲାଏ ପଢ଼ିପାରିଲେ ନାହିଁ। କୋଭିଡ଼ ସମୟରେ କେତେ କେତେ ଯେତେବେଳେ କୋଭିଡ଼ ହେଲା କେତେ କେତେ ଦିନ ତ ଗାଁରେ ଥିଲ ତମେ? କେତେ ବରଷ ତ ଗାଁରେ ଥିଲ? ବର୍ଷେରୁ ଉପର କେନ୍ତା କରୁଥିଲ? ଟାୱାର ନାଇଁ ଘରେ ବୁଝିଲ, ଘରେ ହଉଛି ଟାୱାର ନା ଆସେ, ଘରେ ବସିଥିଲ ପଢାପଢି ବହି ଦ୍ୱାରା ଯାହା ଆସି, ଆଉ ଅନଲାଇନ୍ କ୍ଲାସ ତ ନାହିଁ ପାରେ, ଅନଲାଇନ୍ କ୍ଲାସ ନାହିଁ ପାରେ। ମାନେ ଯେତେବେଳେ କୋଭିଡ଼ ସମୟ ହେଲା କୋଭିଡ଼ରେ ବି ସେ ସମାନ ସ୍ଥିତି, ପିଲା ପାଠ ପଢ଼ିପାରିଲେ ନାହିଁ। ଆଉ ଏବେ ବି ଯେଉଁ ଖରା ଛୁଟି ଆରମ୍ଭ ହେଇଯାଇଛି, ଖରା ଛୁଟିରେ ବି ଘରକୁ ଆସିଛନ୍ତି, ସେମାନଙ୍କ ପାଖରେ ନେଟୱାର୍କ ନାହିଁ, ସ୍ମାର୍ଟଫୋନ୍ ହାତରେ ଅଛି କିନ୍ତୁ ସ୍ମାର୍ଟଫୋନ୍ରେ ନେଟୱାର୍କ ନାହିଁ।